ଜୟ ଜଗନ୍ନାଥ, ନମସ୍କାର। Welcome back to my YouTube channel। ପୁଣି ଗୋଟେ ନୂଆ ଭିଡ଼ିଓରେ ଆଜି ଆମେ ବନେଇବା ଲୁଣି ମାଛ, ମାନେ ଲୁଣି ମାଛ ଯେଉଁ ଶଙ୍କର ମାଛ, ତା'ର ଗୋଟେ ଆଇଟମ୍। ଆଳୁକୁ ଫାଷ୍ଟ ଆମେ ଭାଜିକି ରଖିଦେଇଛେ। ତା ସହିତ ଗୋଟେ ଟମାଟର ନେଇଛେ ତରକାରୀରେ ଦେବା ପାଇଁ କି। ତ ଏଠି ସୋରିଷ ବଟାର ଯେଉଁ ପେଷ୍ଟଟା ରଖିଛି ଆଉ ମାଛ ଅଲରେଡ଼ି ଭାଜୁଛି ମୁଁ। ମାଛକୁ ବେଶୀ ଭାଜିବେନି, ଡିପ୍ ଫ୍ରାଏ କରିବେ। ଫାଷ୍ଟ ଆମେ କଢ଼େଇ ବସେଇବା। କଢ଼େଇ ବସେଇ ସାରିଲା ପରେ କଢ଼େଇରେ ତେଲ ଟିକେ ଗରମ ହେଲେ ଆମେ ପଞ୍ଚଫୁଟଣ ପକାଇବା। ତ ବେଶୀ ପଞ୍ଚଫୁଟଣ ଦେବେନି, ଅଳ୍ପ ପଞ୍ଚଫୁଟଣ ଦେବେ। ପଞ୍ଚଫୁଟଣ ପକାଇବା। ପଞ୍ଚଫୁଟଣ ଟିକେ ହେଇ ଆସିଲା ପରେ ସେଥିରେ ଆମେ କାଟିକି ଯେଉଁ ରଖିଥିବା ପିଆଜ, ତ କଟା ପିଆଜ ଆମେ ଦେବା। ପିଆଜ ଦେଇ ସାରିଲା ପରେ ପିଆଜ ଟିକେ ଯେତେବେଳେ ହାଲକା ହେଇ ଆସିବ, ବ୍ରାଉନ୍ କଲର୍ ଟିକେ ହେଇ ଆସିବ, ପିଆଜକୁ ପିଆଜ ଭାଜିବା 5, ମାନେ 2-3 ମିନିଟ୍ ପାଇଁକି ପିଆଜ ଭାଜିବା। ବ୍ରାଉନ୍ କଲର୍ ହେଇଗଲା ପରେ ଲଙ୍କା ଗୁଣ୍ଡ ସେଥିରେ ଆମେ ଆଡ଼୍ କରିବା, ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିବା। ଲଙ୍କା ଗୁଣ୍ଡଟା ଏଥିପାଇଁ କି ତେଲ ଭଜା ପିଆଜରେ ଆଡ଼୍ କରିବା, ଯେହେତୁ କଲର୍ଟା ଟିକେ ମାନେ ବ୍ରାଉନ୍ କଲର୍ ଟିକେ ଆସିବ। ଦେଖିପାରୁଥିବେ ମୋର ତେଲଟା ଅଲରେଡ଼ି କେମିତି କଲର୍। ତା ଦେହରେ ଆମେ ଟମାଟର ଆଡ଼୍ କରିବା। ଟମାଟର ଆଡ଼୍ କରିସାରିଲା ପରେ ଟମାଟୋ ଟିକେ ଭାଜିଦେବା ତେଲରେ। ଟିକେ ଭାଜି ସାରିଲା ପରେ କ'ଣ କରିବା ନା ସେଥିରେ ସେଥିରେ ଆମେ କଟା ଯାଇଥିବା ଯେଉଁ, ମାନେ ବାଟିକି ଯେଉଁ ରଖିଥିବା ସୋରିଷ ମସଲାର ଯେଉଁ ପେଷ୍ଟଟା, ସେ ପେଷ୍ଟଟାକୁ ଆମେ ସେଥିରେ ଆଡ଼୍ କରିବା। ହେଲା, ଠିକ୍ ଅଛି। ସେ ପେଷ୍ଟଟାକୁ, ସୋରିଷ ବଟା ଯାଇଥିବା ଯେଉଁ ପେଷ୍ଟଟାକୁ ଆମେ ଆଡ଼୍ କରିବା। ତା ଦେହରେ ଆମେ ଅଲରେଡ଼ି ଆଉ ଟିକେ ହଳଦୀ ଦେଇ ଦେଇଛେ। ତ ହଳଦୀ ଦେଇକି ପେଷ୍ଟଟାକୁ ଆମେ ଭଲସେ ବାଟିକି ତା ଦେହରେ ପକାଇଦେବା। ପକାଇ ସାରିଲା ପରେ ମସଲାଟାକୁ ଟିକେ ସିମ୍ରେ ଜାରିବା। ସୋରିଷ ମସଲା, ମନେ ରଖିବେ, ସୋରିଷ ମସଲା କେବେ ବି ବେଶୀ ମାନେ ବାର ବାର ଚଟୁ ମାରିବେନି କି ବାର ବାର ତାକୁ ଚଲେଇବେନି। ଚଲେଇବା ସତ୍ତ୍ୱେ ମସଲାଟା ଆମର ପିତା ଉଠିଯାଏ। ପକାଇ ସାରିଲା ପରେ ଆମେ ତାକୁ 5-10 ମିନିଟ୍ ପାଇଁକି ସିମ୍ରେ ମସଲାକୁ କଷିବା। ଠିକ୍ ଅଛି, ମସଲାକୁ ସିମ୍ରେ କଷିବା। ଦେଖନ୍ତୁ, ମାଛକୁ ମୁଁ ଅଲରେଡ଼ି ଭାଜିକି ଆଉ ତା ସହିତ ଆଳୁ ଭାଜିକି ରଖିଦେଇଛି। ମସଲା ଏବେ ଆମର ଫୁଟି ହେଇ ଆସିଲାଣି। ମସଲା ଯେତେବେଳେ ଫୁଟି ହେଇ ଆସିବ, ଆମେ ଯେଉଁ ଭାଜିକି ରଖିଥିବା ଆଳୁ, କାରଣ ଆଳୁଟା ଟିକେ ସିଝିବା ପାଇଁକି ଟାଇମ୍ ଲାଗିବ, ତ ଆମେ ମସଲା ଯେତେବେଳେ ଅଧା ହେଇ ଆସୁଥିବ, ସେଥିରେ ଆମେ ଆଳୁକୁ ଆଡ଼୍ କରିବା। ଆଳୁକୁ ଆଡ଼୍ କରିକି ଆଳୁକୁ ଚଲେଇଦେବା। ଚଲେଇକି ପୁଣି ତାକୁ 5-10 ମିନିଟ୍ ପାଇଁକି ଛାଡ଼ିଦେବା। ବାର ବାର ଆଉ ମସଲା ଚଲେଇବାନି। ତେଣୁ ଯେତେବେଳେ ଟିକେ ଆଳୁଟା ଟିକେ ପାଣି ଅଂଶ ମରି ଆସିବ, ତା ଦେହରେ ଆମେ ଲୁଣ ଆଡ଼୍ କରିବା। ଲୁଣଟା ଦେଇସାରିଲା ପରେ ଟିକେ ଆଳୁକୁ ଆଉ ମସଲାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଟମାଟର ଫମାଟର ଦେଇ ଦେଇଥିବା ମସଲା ଦେଖନ୍ତୁ, ଆମର ଅଲରେଡ଼ି ହେଇ ଆସିକି ଫୁଟି ଆସିଲାଣି। ଆଉ ମସଲାର ଯେଉଁ କଲର୍ଟା ବି ଦେଖନ୍ତୁ, ଅଲରେଡ଼ି ଆମର ଚେଞ୍ଜ ହେଇଗଲାଣି। ମସଲାକୁ ବାର ବାର କେବେ ଚଲେଇବାନି। ଆଉ ଆପଣ ଯେତିକି ଚାହୁଁଥିବେ ମସଲା, ଚାହିଁଲେ ଆପଣ ମାଛ ଯଦି ପୁରା ଫ୍ରାଏ କରିବାକୁ ଚାହୁଁଥିବେ, କେବେ ବି ତା ଦେହରେ ପାଣି ଆଡ଼୍ କରିବେନି। ଯେହେତୁ ମୁଁ ଟିକେ ହାଲକା ତା ଦେହରେ ଝୋଳ ଟିକେ ରଖିବି, ତ ସେଥିପାଇଁ ମୁଁ ତାର ପାଣି ଆଡ଼୍ କରିଛି। ପାଣିଟା ଆମର ଫୁଟି ସାରିଲା ପରେ, ଭଲସେ ପାଣି ଫୁଟି ସାରିଲା ପରେ ସେଥିରେ ମୁଁ ମାଛ ପକାଇଛି। କାରଣ ଯଦି ପାଣି ଭଲସେ ଫୁଟି ନଥିବ, ତା ଦେହରେ ଆମେ ମାଛ ପକାଇଦେବା, ତ ମାଛ ଆମର ପୁରା ଘାଣ୍ଟି ହେଇଯିବ। ସେଥିପାଇଁକି ହାଲକା ଆମେ ପାଣି ଦେଇ ସାରିଲା ପରେ, ପାଣିଟା ଭଲସେ ଫୁଟି ସାରିଲା ପରେ ମାଛଟା ପକାଇ ଦେଇଛି। ମାଛଟା ପକାଇ ସାରିଲା ପରେ ସେଥିରେ ମୁଁ କାଟିକି ରଖିଛି ଧନିଆ ପତ୍ର, ସେଇ ଧନିଆ ପତ୍ର ମୁଁ ପକାଇବି। ଧନିଆ ପତ୍ର ପକାଇ ସାରିଲା ପରେ ଆମର ମାଛ ତରକାରୀଟା ଅଲରେଡ଼ି ରେଡ଼ି ହେଇଗଲା, ରେଡ଼ି ହେଇଗଲା। ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିଥିବ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ।